କିଏ ତ କହିବ ଟାର୍ଗେଟ ଫିଲଅପ୍ ହେଇଗଲା ଧାନ ତ ଯାଇପାରିବନି ଚାଷୀ କ'ଣ କରିବ କ'ଣ ଲାଷ୍ଟକୁ ବାଟ ଯେମିତି କରୁନାହାନ୍ତି ନା ଯେଉଁ ଆମ ଇଏ ବାଲା ବନ୍ତ ବାଲା ଠିକ୍ ସେମିତି ନେଇକି ଧରିକି ଏଠି ପକେଇ ରାସ୍ତା ଉପରେ ପକେଇ ନେଇକି ଯାଅ ସତ୍ୟ ରାସ୍ତା ଉପରେ ସବୁ ବର୍ଷ ପକଉଛି ଏ ସତ୍ୟ କ'ଣ ତମେ ସମସ୍ତେ ପକେଇ ପାରିବ ସମସ୍ତେ ପକେଇ ପାରିବା ସମସ୍ତେ ତମେ ଜଣେ କ'ଣ କରିପାରିବ ସମସ୍ତେ 5 ଜଣ ଚାଷୀ ହେଲା ଲୋଡ୍ କଲା ନେଇକି ଠିଆ କରିଦେଲେ ଯାହା ହଉ ଯାହା ନା ହବ କ'ଣ ହେଲା ଏଠୁ ସେ କାଶୀପୁରରେ ସେ 8-10 ଜଣ ସେୟା କରୁଛନ୍ତି ଗଣିଯାଙ୍କ ପିଲା କାଶୀପୁର ପିଲା ସେ କରୁଛନ୍ତି ଟୋଟାଲ ୱିଦାଉଟ୍ କଟିଂ ର ନେଲେ ସତ୍ୟର ୱିଦାଉଟ୍ କଟିଂ ର ନେଲେ ୱିଦାଉଟ୍ କଟିଂ ରେ ତା ସାଙ୍ଗରେ ଯିଏ ଥିଲେ ସେ ପାର ହେଇଗଲା ଏଗୁଡାକ ଶଳା ଏଠି କାହାରେ ମୁଣ୍ଡ ନାହିଁ ସେ ସବୁ ବର୍ଷ କରୁଛି ଏମିତି 8-10 ପିଲାଙ୍କୁ ଧରିକି ସେ କରୁଛି ଦେଖେନ ଗୌରା ମଝି ରହିଲା ତାକୁ ହଙ୍ଗାମ କଲେ ଯେ କମଳା ସାହ ଭିଡିଓ ହେଲା ଇଏ ଭିଡିଓ ହେଲା ସବୁ ଛୁଟି ଯାଇକି ଆସିଗଲେ ନା ଗୌରା ଗୌରା କ'ଣ ଇଏ କରୁଛି ଶଳା ଯାତ୍ରାଟା କଲା ବୋଲି ଶଳା ପୁଣି 10,000 ଟାର୍ଗେଟ ଦେଲେ